ବୀରପାଳିରେ ଯୁବକ ନିଖୋଜ, ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀ। ଖୋର୍ଦ୍ଧା ସଦର ଥାନା ତାପଙ୍କ ବଡ଼ସାଉଣି କଳିଙ୍ଗ ମୁଣ୍ଡିଆକୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଘଟିଛି ଅଘଟଣ। ଆଜି କେଇଜଣ ଯୁବକ ସାଙ୍ଗ ହୋଇ ବୁଲିବାକୁ ଆସିଥିଲେ, ସେଠାରେ ଗାଧୋଇବା ବେଳେ ଦୁଇଜଣ ଯୁବକ ଗଭୀର ପାଣିରେ ଖସିଯାଇଥିଲେ। ସାଙ୍ଗରେ ଯାଇଥିବା ଅନ୍ୟ ଯୁବକମାନେ ଜଣକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ତେବେ ଅନ୍ୟ ଜଣକୁ ଉଦ୍ଧାର କରିପାରିନଥିଲେ। ପାଣିରେ ବୁଡ଼ୁଥିବା ଯୁବକକୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକଙ୍କ ଜରିଆରେ ଖବର ଦେବା ପରେ ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଖୋଜ ଯୁବକର ପରିଚୟ ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ ଦିନକୁ ଦିନ ଜଙ୍ଗଲି ହାତୀଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ରାତ୍ରିରେ ତ୍ରିଲୋଚନପୁର ପଞ୍ଚାୟତ ଗରଡ଼ ଥୁଆଗୁଡ଼ା ଗାଁକୁ ପଶିଥିଲେ ଜଙ୍ଗଲି ହାତୀ। ଗାଁରେ ଥିବା ଚାଷକୁ କ୍ଷତି କରିବା ସହ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି କେନ୍ଦ୍ର ଭିତରେ ଥିବା ଚାଉଳ ଡାଲି ଖାଇବା ସହ ବିଭିନ୍ନ ପ୍ରକାର ସାମଗ୍ରୀକୁ ନଷ୍ଟ କରିଛନ୍ତି। ପ୍ରତିଦିନ ଏହି ହାତୀ ପୋଲ ସନ୍ଧ୍ୟା ହେଲେ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଛନ୍ତି। ହାତୀକୁ ନେଇ ଦୁର୍ଗମ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀର ଗତିପଥକୁ ଲକ୍ଷ୍ୟ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏଲିଫ୍ୟାଣ୍ଟ ସ୍କ୍ୱାର୍ଡ ଗଠନ କରାଯାଇଛି। ଏହି ସ୍କ୍ୱାର୍ଡ ହାତୀର ଗତିପଥକୁ ଦୃଷ୍ଟି ରଖି ଗାଁ ଲୋକଙ୍କୁ ଆଗୁଆ ସୂଚନା ଦେଇ ସଚେତନ କରିବା କଥା, ହେଲେ ଏହିସବୁ କାର୍ଯ୍ୟକ୍ରମ କେବଳ କାଗଜପତ୍ରରେ ଚାଲିଥିବା ଅଭିଯୋଗ ହେଉଛି। ଏହି ଘଟଣା ଘଟିବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଥିବା କୁହାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳ ଥାନା ଶିଷକଳା ପଞ୍ଚାୟତ ଭୋରପଡ଼ା ଗାଁର 13 ବର୍ଷୀୟ ନାବାଳକ ମିଲନ ଦୀପଙ୍କ ଘରକୁ ପଶି ଜଣେ ଦୁର୍ବୃତ୍ତ ତଣ୍ଟି କାଟି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସେ ସମୟରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ନାବାଳକକୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୂମି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଛି। ତେବେ ପୋଲିସ ଏନେଇ ଆକ୍ରମଣକାରୀ ସୁରଞ୍ଜୀ ଭୋଇକୁ ଥାନାକୁ ଆଣି ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ଜମିବାଡ଼ିକୁ କେନ୍ଦ୍ର କରି ଅଭିଯୁକ୍ତ ଏମିତି କାଣ୍ଡ ଭିଆଇଛି। 75ତମ ବନ ମହୋତ୍ସବ ପାଳନ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲା ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଆଜି ଓଡ଼ିଶା କୃଷି ଶିଳ୍ପ ନିଗମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ସମାଜକୁ ଏକ ବାର୍ତ୍ତା ଯେ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ବୃକ୍ଷ ହିଁ ଏକମାତ୍ର ସାହା। ପ୍ରତ୍ୟେକ ମଣିଷ ଗୋଟିଏ ବୃକ୍ଷ ଲଗାଇବା, ମଣିଷକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ଦରକାର ପଡ଼ିଥାଏ। ଆଜି ଅଖିଳ ଭାରତ ଗ୍ରାହକ ପଞ୍ଚାୟତ ସଭାପତି ଚିନ୍ମୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।